ତ 21 ଏଜ୍ରେ ଡେବ୍ୟୁ କଲି ରଞ୍ଜି ଟ୍ରଫି 25 ଏଜ୍ରେ ମୋର କ୍ୟାରିୟର ସରିଗଲା ନିଶ୍ଚିତ ଭାବରେ ବହୁତ ଅବଶ୍ୱାସ ରହିଛି ଆପଣଙ୍କର ଡେବ୍ୟୁ ମ୍ୟାଚ୍ ଯେଉଁଥିରେ ଆପଣ ହିମାଚଳ ବିପକ୍ଷରେ 42 ରନ୍ରେ 7 ୱିକେଟ୍ ନେଇଥିଲେ କିନ୍ତୁ ଆପଣଙ୍କୁ ଲାଗୁନି କି ଦୀପକ ମଙ୍ଗରାଜଙ୍କ କ୍ୟାରିୟର ଟିକେ ଛୋଟ ହୋଇଗଲା ମାତ୍ର 16 ରଞ୍ଜି ଟ୍ରଫି ମ୍ୟାଚ୍ ଆଉ 15 ଲିଷ୍ଟ ଏ ମ୍ୟାଚ୍ ଜଣେ ଏକ୍ସପ୍ଲୋସିଭ୍ ବୋଲର ଭାବରେ ଆପଣଙ୍କର କ୍ୟାରିୟର ଟିକେ ଛୋଟ ହୋଇଗଲା ପରି ଆପଣଙ୍କୁ ଲାଗୁନି ନିଶ୍ଚିତ ଭାବରେ ଦେଖନ୍ତୁ ମୁଁ ତ 21 ଏଜ୍ରେ ଡେବ୍ୟୁ କଲି ରଞ୍ଜି ଟ୍ରଫି 25 ଏଜ୍ରେ ମୋର କ୍ୟାରିୟର ସରିଗଲା ନିଶ୍ଚିତ ଭାବରେ ବହୁତ ଅବଶ୍ୱାସ ରହିଛି ଆଉ ମୋର ମୁଁ 16 ମ୍ୟାଚ୍ ଖେଳିଥିଲି 60 ୱିକେଟ୍ 60 ୱିକେଟ୍ ନେଇଥିଲି ନିଶ୍ଚିତ ଭାବରେ ମୁଁ ଭାବୁଥିଲି କି ବହୁତ କିଛି ଆଚିଭ୍ କରିବାକୁ କଣ୍ଟ୍ରି ପାଇଁ ରିପ୍ରେଜେଣ୍ଟ କରିବାକୁ ମୋର ମେନ୍ ଆମ୍ବିସନ୍ ଥିଲା ଆଉ ଯେଉଁଟାକି ଅବଶ୍ୱାସ ରହିଗଲା ଭାବୁଛି ବହୁତ କିଛି ରିଜିନ୍ ରହିଲା ତା ପଛରେ ଯେମିତିକି ଛୋଟମୋଟ ମୋର ଇଞ୍ଜୁରୀ ବି ରହିଲା ବାକି ବହୁତ ପାର୍ଟ ରହିଲା ଯେଉଁଟାରେ କି ମୋର ଟିକେ ଅବଶ୍ୱାସ ରହିଛି କିନ୍ତୁ ମୁଁ ସେଇଟାକୁ ଏବେ ଚାହୁଁଛି କି ଆଜ୍ ଏ କୋଚ୍ କେମିତି ଯଦି ମୁଁ ଯେଉଁଟା ସ୍ୱପ୍ନ ଦେଖିଥିଲି ସେଇଟାକୁ ଯଦି ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ଖେଳୁଛନ୍ତି କି ମୁଁ ଷ୍ଟେଟ୍ରେ ଯେଉଁ କୋଚ୍ ରହୁଛି ମୋ ଅଣ୍ଡର୍ରେ ଯେଉଁମାନେ ବି କ୍ରିକେଟ୍ ଖେଳୁଛନ୍ତି ଟ୍ରାଏ କରିବି ସେମାନଙ୍କ ଭିତରେ ସେଇ ଯେଉଁ ଇଏଟା ଆଣିବା ପାଇଁ ସେ ଜୋଷ୍ଟ ଆଣିବା ପାଇଁ ସୋ ଦ୍ୟାଟ୍ ସେମାନେ ବି କଣ୍ଟ୍ରି ପାଇଁ ରିପ୍ରେଜେଣ୍ଟ କରିବେ ବାକି